କେତେ ସକାଳ ହେଇଗଲାଣି, ବହୁତ ଲେଟ୍ରେ ଉଠିଲି, ଯାଉଛି ଟିକେ ଝାଡ଼ୁ କରିଦେବା, ଅସନା ହେଇକି ପଡ଼ିଛି। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏମିତି ବହୁତ ଟାଇମ୍ ହେଇଗଲାଣି, ବହୁତ ଟେନସନ୍ରେ ବି କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଭଗବାନ ମୋ ସହିତ ଏମିତି କ'ଣ ପାଇଁ କରନ୍ତି କିଏ ଜାଣେ। ହଉ ଚାଲ, ଯାହା ହେଉଛି ଭଗବାନ ସବୁ ଠିକ୍ କରିଦେବେ। ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ଟିର ନାଁ ହେଉଛି ସୁଫଳା ବ୍ଲଗ୍ସ। ପ୍ଲିଜ୍ ସେ ଚ୍ୟାନେଲ୍ଟିକୁ ମୋ ଭାଇ ଭଉଣୀମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଦିଦିକୁ ଟିକେ ଆଗକୁ ବଢ଼େଇ ନିଅନ୍ତୁ। ଆପଣମାନଙ୍କର ନିହାତି ସପୋର୍ଟ ରହିବା ଦରକାର। ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ଆପଣମାନେ ମୋ ଫ୍ୟାମିଲି, ସବୁ କଥା ଆପଣମାନଙ୍କୁ ସେୟାର୍ କରିବି। ସେ ଟେନସନ୍ କ'ଣ ଆଉ କ'ଣ ପାଇଁ ମୋତେ ଟେନସନ୍ ଅଛି, ତ ରହୁଛି। ଆଗକୁ କ'ଣ କାମ ଅଛି ସବୁ ଟିକେ ଟିକେ ଯାହା ପାରିବି ଆଜି ଦେଇପାରିବି, ରହୁଛି, ବାଏ। କାଲି ଟିକେ ଭଲ ଲାଗୁନଥିଲା ତ ଘରେ କିଛି ପରିବା ନଥିଲା, ମାଆକୁ କହିଥିଲି ଟିକେ ପରିବା କ'ଣ ପଠାଇଦେବୁ, ସିଏ ଏତେ ସାରା ସବୁ ପଠାଇ ଦେଇଛି, ଏକାଠି ପଠାଇ ଦେଇଛି। ଏଠୁ ଲଙ୍କା ବାଛିକି ରଖିବି, ଟମାଟୋ ଅଲଗା କରିବି, ସବୁ ଅଲଗା ଅଲଗା କରି ରଖିବି। ଏତେ ଟାଇମ୍ ହେଲାଣି, କେତେବେଳେ ରୋଷେଇ କରିବି ଆଜି? ଏ ବାଇଗଣଟା ମସଲା ଭଜା କରିବି, ଏ ରେସିପିଟି ଆପଣଙ୍କୁ ଆଜି ଦେବି। ବାଇଗଣ ଭଜା କେମିତି ଲାଗିବ କହିବେ, ପରେ କଥା ହେବା, ବାଏ। ତେଲ ତାତିଗଲାଣି, ଏଠି ମସଲାରେ ଗୋଳି ନେଇଛି ବାଇଗଣ, ତାପରେ ଦେଇଦେବା। ବାଇଗଣ ଦେଇଦେଇଛି ତାୱାରେ, ତାକୁ ସିମ୍ କରିଦେଇଛି, ଦେଖିବା ବାଇଗଣ ଭଜା କେମିତି ହେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଫାଇନାଲି ବାଇଗଣ ଭଜା ହେଇଗଲା, ପଖାଳ ସହିତ ଖାଇବା। ବାଇଗଣ ଭଜା, ପଖାଳ, ଭାତ ଖାଇବ। ଫାଇନାଲି ହେଇଗଲା ବାଇଗଣ ଭଜା, ଆମ୍ବୁଲ ଖଟା, ପଖାଳ ଭାତ। ଆଉ ମୁଁ କେବେ ବି ଏମିତି ମସଲାରେ ଭାଜିନି ବାଇଗଣ, ଫାର୍ଷ୍ଟ ଟାଇମ୍ ଭାଜିଛି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ଭାଜିକି ଖାଆନ୍ତୁ, ଆସନ୍ତୁ ପଖାଳ ଖାଇବା, ରହୁଛି, ବାଏ।